ଉପର ମୁହା କରୋନା ଗ୍ରାଫ ରାଜ୍ୟରେ 24 ଘଣ୍ଟାରେ 200 ପାର ସଂକ୍ରମଣ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି ସ୍ଥିତି ବିଗିଡ଼ି ନଥିଲେ ବି ନୂଆ ଷ୍ଟ୍ରେନ୍ ଫ୍ରି ସତର୍କ ନହେଲେ ବି ବିପଦ ଦେଶରେ 5 ମାସ ଭିତରେ 50,000 ପାର କଲା ସଂକ୍ରମଣଙ୍କ ସଂଖ୍ୟା ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି ଆଶ୍ରିତ ପଟ୍ଟନାୟକ ପିପିଲି ପାଇଁ ବିଜେପି ପ୍ରାର୍ଥୀ ବିଜେଡି କଂଗ୍ରେସରୁ ଆଗୁଆ ପ୍ରାର୍ଥୀ ଘୋଷଣା କଲା ବିଜେପି ନୂତନ କୃଷି ଆଇନକୁ ବିରୋଧ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି କୃଷି ସଂଗଠନ ବନ୍ଦ ରହିଛି ସ୍କୁଲ କଲେଜ ଘୁଞ୍ଚିଲା ପରୀକ୍ଷା ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଜନସ୍ୱାଭିମାନ ୱେଲଫେୟାର ସୋସାଇଟି ପକ୍ଷରୁ ମାମଲା ଦାୟର ମାମଲାରେ କେନ୍ଦ୍ର ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନଙ୍କୁ ପକ୍ଷଭୁକ୍ତ ବଦଳିର ବସ୍ ବ୍ୟୋମକ୍ୟାସ ଡିଜିପି ଏବଂ ଗୃହ ବିଭାଗ ଉପରେ କି ବିଧାୟକ ବାପି ରାୟ ଏକ ଘରୋଇ ଟିଭି ଚ୍ୟାନେଲ ସାକ୍ଷାତକାରକୁ ନେଇ ବଢ଼ିଲା ବିବାଦ ଟ୍ରାନ୍ସଫର ଏବଂ ପୋଷ୍ଟିଂ କରୁଛନ୍ତି କି ନେତା ମନ୍ତ୍ରୀ ବିଧାୟକ ରାଜ୍ୟରେ ଚାଲିଛି କି ଅଫିସର ରାଜ ବିରୋଧୀ କହିଲେ ବାସିରେ ପଚାରୁନାହାନ୍ତି ଅଧିକାରୀ ବ୍ୟୋମକେଶଙ୍କ ବିବାଦୀୟ ଅଡିଓକୁ ନେଇ ବିଧାୟକ ଭାଗିରଥୀ ସେଠୀଙ୍କ ବୟାନକୁ ନେଇ ଛଡ଼ ସେବେ ଆକ୍ସନ ଏବେ ଚୁପ୍ ଦୁର୍ନୀତି ନେଇ ମାଳମାଳ ଅଭିଯୋଗ ବିଜେଡିର ତୁଙ୍ଗ ନେତାଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ ଅରୁଣ ପ୍ରତାପ ବ୍ୟୋମକେଶଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ମୁଖ୍ୟ ଚୁପ୍ କଟକ ଆଠଗଡ଼ ତିଗିରିଆରେ ପାଣି ପାଇଁ ଖଣ୍ଡଯୁଦ୍ଧ ଦୁଇ ପରିବାର 4 ଆହତ ଥାନାରେ ମାମଲା ସତ୍ତ୍ୱେ ପୋଲିସ ଚୁପ୍ ଓ ରାଜ୍ୟରେ ଅନ୍ୟ ସ୍ଥାନରେ ବି ଜଳସଚର ସଙ୍ଗୀନ ଦୃଶ୍ୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି ବିଭିନ୍ନ ଜିଲ୍ଲାରେ 3-4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ତାପମାତ୍ରା 40 ଡିଗ୍ରୀ ଉପରେ 9 ସହର ତାପମାତ୍ରା 28 ପୂର୍ବ ଓଡ଼ିଶାରେ ଝଡ଼ବର୍ଷା ସମ୍ଭାବନା